ଏବେ ମୁଁ ସେ କଦଳୀ ଭଣ୍ଡାକୁ ବାଛିଦେବି। ଦେଖନ୍ତୁ ମୁଁ କେମିତି ସୋରିଷ ତେଲ ହାତରେ ଲଗାଉଛି, ସେଇଟା ଟିକେ କଳା କଳା ଯେଉଁ ଅଠା ଟାଇପ୍ର ଲାଗେ କଷ, ସେଇଟା ହାତରେ ଲାଗିବନି। ସେଥିପାଇଁ ସୋରିଷ ତେଲରେ ଲଗେଇକି ଆପଣ ଯେକୌଣସି ତେଲ ବି ନେଇକି ଲଗେଇ ପାରିବେ, କିଛି ନାହିଁ। ଦେଖନ୍ତୁ କେମିତି ତାର ଯେଉଁ ବାଛିବା ଅଂଶଟା ଯେଉଁ ଦୁଇଟା ମାନେ ବାହାରି କରିଦିଆହୁଏ, ବାଛିକି ବାହାର କରିଦିଆହୁଏ। ସେଇଟା ରହିଲେ ଟିକେ ପିତା ବେଶୀ ଲାଗେ ଆଉ ସେଇଟା ଗୋଟେ ନରମ ଜିନିଷ ନୁହେଁ, ଖାଇବା ପାଇଁ ଉପଯୁକ୍ତ ନୁହେଁ ସେ ଜିନିଷଟା। ମୁଁ ଏମିତି ଧୀରେ ଧୀରେ କରି ସବୁ ବାଛି ଦେଉଛି। ଦୁଇ ଫାଳ କରି କାଟିଦେବା। ଯେଉଁଗୁଡ଼ା ଛୋଟ ଥିବ ନ କାଟିଲେ ଚଳିବ, କିନ୍ତୁ ବଡ଼ ବଡ଼ ଯେଉଁଗୁଡ଼ା ସବୁ ଦୁଇ ଫାଳ କରି କାଟିଦେବା। ଇଏ ଗୋଟା ବଛା ଅଛି, ଗୋଟା କାଟିକି ତାପରେ ଆମେ ତାକୁ ଇଏ କରିକି ସୋରିଷ ତେଲ ଦେଇକି ଦଳିକି ମସଲା ପାଇଁ ଆମେ ନେବା ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଏତିକି ପିଆଜ କଟା ହେଇଛି, ଅଦା, ରସୁଣ, ଲଙ୍କା ଗୋଟେ। ଭଣ୍ଡାରୁ ଏବେ କଷ ପାଣିଟା ବାହାର କରିବା ପାଇଁ ଆମେ କିଛି ସୋରିଷ ତେଲ ପକେଇଦେବା। ଦେଖନ୍ତୁ ମୁଁ କିଛି ସୋରିଷ ତେଲ ପକେଇକି ଏଟାକୁ ଦଳି ଦେଉଛି। ଆପଣ ବି ଏମିତି ଟ୍ରାଏ କରନ୍ତୁ, ପୁରା ଜମା ବି ପିତା ଲାଗିବନି, ସବୁ କଷ ପାଣି ବାହାରିଯିବ। ପ୍ରାୟ 10 ମିନିଟରୁ 15 ମିନିଟ୍ ଏମିତି ଦଳିଲେ ସେ କଷ ପାଣିଟା ବାହାରିଯିବ। ନିଶ୍ଚୟ ଆପଣ ଏମିତି ଟ୍ରାଏ କରିକି ଦେଖନ୍ତୁ। କଷ ପାଣି ସବୁ ବାହାରିଲାଣି, ଦେଖନ୍ତୁ ଚିପୁଡ଼ିଲେ କିନ୍ତୁ କଷ ପାଣି ବାହାରୁଛି। ମୁଁ ଏବେ ଆଉ ଗୋଟେ ଜାଗାକୁ ତାକୁ ଚିପୁଡ଼ିକି ବାହାର କରିଦେବି। ଏମିତି ଦଳି ଦେଲା ବେଳକୁ ତାର ସବୁ କଷ ପାଣି ବାହାରି ଯାଉଛି। ଦେଖନ୍ତୁ କେତେ କଷ ପାଣି ବାହାରୁଛି। ଆଉ ଆଦୌ ବି ସେ ଭଣ୍ଡାଟା ଇଏ ଲାଗିବନି, ପିତା ଲାଗିବନି।
ଏବେ ଆମେ ଆକୁ ଯଦି ଟିକେ ଗରମ ପାଣିରେ ପକେଇଦବା ସେ ଆହୁରି ସବୁ ଯାହା ଥିବ ଲାଗିଥିବ ଯୋଉ କଷ ପାଣି ସବୁ ବାହାରିଯିବ। ଗରମ ପାଣିରେ ଜଷ୍ଟ 1 ମିନିଟ୍ ଫୁଟେଇଦେବେ।